ବୋଉ ବୋଉ କ'ଣ ହେଲା ଝିଅ? ବୋଉ ମୋତେ କଲେଜ ପାଇଁ କିଛି ପଇସା ଦରକାର ଥିଲା। ଠିକ୍ ଅଛି ଝିଅ, ରହିଥା, ମୁଁ ନେଇକି ଏବେ ଆସୁଛି। ହେଇ ନେ ଝିଅ। ଠିକ୍ ଅଛି ବୋଉ, ମୁଁ ଏବେ କଲେଜ ପାଇଁ ରେଡ଼ି ହେଇଗଲିଣି, ମୁଁ ଆସୁଛି। ବାଏ ବୋଉ। ଆରେ ଝିଅର କଲେଜରୁ ଫୋନ୍। ହ୍ୟାଲୋ ହ୍ୟାଲୋ, ମୁଁ ଲିପ୍ସା କଲେଜର ପ୍ରିନ୍ସିପାଲ୍ କହୁଛି। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କ ଝିଅର 3 ମାସ ହେଲାଣି କଲେଜ ଫି ଦିଆ ହେଉନି। ଆଉ ଯଦି ଏଇଭଳିଆ ସବୁବେଳେ ଲାଗି ରହିବ, ମୁଁ ତାକୁ କଲେଜରୁ ବାହାର କରିବାକୁ ବାଧ୍ୟ ହେବି। ନାଇଁ ମ୍ୟାଡ଼ାମ୍, ମୋ ଝିଅକୁ କଲେଜରୁ ବାହାର କରନ୍ତୁନି। ମୁଁ ଆଜିର ପଇସା ଆପଣଙ୍କ କତିକି ପଠାଇ ଦେଉଛି। ବୋଉ, ମୁଁ କଲେଜରୁ ପଳେଇ ଆସିଲି। ଆରେ ଝିଅ, ତୁ କଲେଜ ଯାଇଥିଲୁ? ତୁ କଲେଜରେ ଫିସ୍ ଠିକ୍ ଠାକ୍ ଦେଉଛୁ ତ? ହଁ ବୋଉ, କ'ଣ ହେଇଛି କି? ଝିଅ କିଛି ନାହିଁ, ହେଲେ ମୋର ଗୋଟେ ଆଶା ଅଛି। ମୁଁ ନା ତତେ ପାଠ ପଢ଼େଇକି ବହୁତ ବଡ଼ ମଣିଷ କରିବି। କାହିଁକି ନା ଛୋଟବେଳେ ମୋର ଏ ସ୍ୱପ୍ନ ପୂର୍ଣ୍ଣ ହୋଇନଥିଲା। ତୋ ଅଜା ମା ମୋତେ ଛୋଟବେଳୁ ବାହାଘର କରିଦେଇଥିଲେ। ମୋ ସ୍ୱପ୍ନ ଯେମିତି ମା ତୁ ଭାଙ୍ଗିବୁନୁ। ଆରେ କଲେଜରୁ ଫୋନ୍। ହ୍ୟାଲୋ ମ୍ୟାମ୍, ମୁଁ ତ କହିଛି ନା ଆପଣଙ୍କ ପଇସା ଶୀଘ୍ର ଡିପୋଜିଟ୍ କରିଦେବେ ବୋଲି। କ'ଣ? ମା ପଇସା ଡିପୋଜିଟ୍ କରିଦେଇଛନ୍ତି?